ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର ଯୋଜନା ସମସ୍ତଙ୍କୁ। ଗୁଡ୍ ଆଉ ଏବେ ଫାଇନାଲି ମୁଁ ଘରେ ଅଛି। ଆଜି ବର୍ଷା ହେଉଛି, ସେଥିପାଇଁ ସୋରୁମ୍ ଆଜି ବନ୍ଦ, ଆଉ ସୋରୁମ୍କୁ ଆଜି ଯିବାର ନାହିଁ। ଆଜି ଘରେ ଆମର ମାନେ ଆଜି ବହୁତ କିଛି କରିବାର ପ୍ଲାନିଂ ଅଛି ଘରେ, ଆଉ ଆଗକୁ ସବୁ କ'ଣ କ'ଣ ହେବ ଆପଣମାନେ ଆଗକୁ ଦେଖିବେ। ଆଉ ଆଜି ହେଉଛି ଦୁର୍ଗା ମାଆଙ୍କର ନବମୀ ପୂଜା। ମା ଦୁର୍ଗା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ ଆପଣମାନଙ୍କୁ। ମୁଁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି କି ଆପଣମାନଙ୍କର ସବୁ ୱିସ୍ ଫୁଲଫିଲ୍ କରନ୍ତୁ, ଆଉ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ଏବେ ମୁଁ ଆଜି ମହିଷାସୁର ଗେଟଅପ୍ ନେଉଛି, ଆଉ କେମିତି କ'ଣ ଗେଟଅପ୍ରେ ଦେଖାଯାଉଛି ଦେଖନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲ ଏବେ ମେକଅପ୍ ଷ୍ଟାର୍ଟ ହେଲା, ଦେଖ କ'ଣ ହଉଛି। ଦୁର୍ଗା ପୂଜା ସ୍ପେଶାଲ ଗେଟଅପ୍ ଚାଲିଛି। ଭିଡିଓଟାକୁ ଫୁଲି ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ ଓକେ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ମୋ ଗେଟଅପ୍ କେମିତି କ'ଣ ହେଇଥିଲା, ଖସି ହୋଇଛି ପୁରା ପେଟ ଦରଜ, ଆଉ
आउ वीडियो देखंतु आ पूरा ही देखिले आ केमती लागिल आपन मनंकु जणांतु कमेंट माध्यम रे मोदे मोदे दी दुर्गा हेला आज आ तो देखिले केमती कोन सब हेला दिदरो मोर आ घर सब मिसिकी आ पूरा एन्जॉयमेंट अलगा प्रकार आजी दी कथा ओके एसमे एते की वीडियो तो देखिले वीडियो भले कृपया लाइक शेयर कमेंट सब्सक्राइब करबे टाटा गुड नाइट जना समस्त भलो नतुना ब्लॉग देखाबा चलो।